ଖଟିରେ କ'ଣ ଚାଲିଛି, କ'ଣ ସବୁ କଥାବାର୍ତ୍ତା ଚାଲିଛି? ଏମିତି ମ୍ୟାମ୍ କଥା ହେଉଛୁ କି ରାସ୍ତାର ଏବେ ଆପଣ ତ ଦେଖୁଛନ୍ତି ଯେ ଆମ ଗାଁ ରାସ୍ତା କିଛି ଭଲ ନାହିଁ। ଏମିତି ଗୋଟେ ପିଲାକୁ ସ୍କୁଲ ନେଇକି ଗଲେ ବି ଆମେ ଠିକ୍ ଟାଇମ୍ରେ ପହଞ୍ଚେଇ ପାରୁନୁ, କି ମେଡ଼ିକାଲ କେସ୍ ହେଲେ ବି ଆମେ ଠିକ୍ ଟାଇମ୍ରେ ତାକୁ ଆଡ଼ମିଟ୍ କରିପାରୁନୁ। ଏମିତି ଅସୁବିଧା ହେଉଛି ସବୁ ଗାଁରୁ। ଆଉ ମ୍ୟାମ୍ ଆପଣ କେଉଁଠୁ ଆସିଛନ୍ତି? ମୁଁ ତ ଭୁବନେଶ୍ୱରରୁ ଆସିଛି, କିନ୍ତୁ ତମ ଗାଁରୁ ଯେତେବେଳେ ଖବର ପାଇଲି ମୁଁ ତମ ଗାଁକୁ ଆସିବା ପାଇଁ ଚେଷ୍ଟା କରୁଥିଲି। ବହୁତ ଦିନରୁ ଭାବିଥିଲି ଆଉ ଆଜି ସୁଯୋଗ ମିଳିଲା ତମ ଗାଁରେ ପହଞ୍ଚିବା ପାଇଁ, କିନ୍ତୁ ସୁଯୋଗଟା ଏମିତି ମିଳିଲା ଯେ ମୁଁ ବାହାରିଲିଣି ତମ ଗାଁକୁ ବହୁତ ଟାଇମ୍ରୁ, କିନ୍ତୁ ଏ ରାସ୍ତାରେ ମୋତେ ପାଖାପାଖି 2-3 କିଲୋମିଟର ମୋତେ ଚାଲିବାକୁ ପଡ଼ିଲା, କାହିଁକି ତମ ଏବଂ ଆମ ଯେଉଁ ଗାଡ଼ି ଥିଲା ଗାଡ଼ି ବି ରହିଗଲା। ଏ ଯେଉଁ ରାସ୍ତା, କେତେ ବର୍ଷ ହେଲା ତମେ ଗାଁରେ ଏମିତି ଦେଖୁଛ, ଏମିତି କାଦୁଅ ନାଳ ପାଣି କେତେ ବର୍ଷ ହେଲା? ମ୍ୟାମ୍ ଏଇଟା ତ ମୁଁ ମୋ ଜନ୍ମ ହେଲା ଦିନରୁ ଦେଖୁଛି, କାରଣ ମୋର ଏବେ ହେଉଛି କେତେ ଏଇ 25 ବର୍ଷ ହବ। 25 ବର୍ଷ ତା ପୂର୍ବରୁ ମୁଁ ଦେଖୁଛି ଏଇ ରାସ୍ତା କିଛି କ୍ଲିୟରାନ୍ସ ହେଇପାରୁନି। ତମେ ତମ ଜନ୍ମରୁ ଏମିତି ଦେଖୁଛ? ଭାଇ ତମେ କେତେ ବର୍ଷ ହେଲା ଏମିତି ଦେଖୁଛ? ମୁଁ ମିନିମମ୍ 15 ବର୍ଷ ହେଲାଣି, 3 ସରପଞ୍ଚ ଇଲେକ୍ସନ ଗଲାଣି ଏ ରାସ୍ତା ଏଇଭଳି ଅଛି। ମାନେ 3-3 ଇଲେକ୍ସନ ଗଲା ଆଜ୍ଞା, କିନ୍ତୁ ତମ ରାସ୍ତା ଠିକ ହେଇପାରିଲା? କିଛି ହେଇପାରୁନି, ସବୁ କହୁଛନ୍ତି କରିବାକୁ ପରାମର୍ଶ ଦେଉଛନ୍ତି କିନ୍ତୁ କରୁନାହାନ୍ତି। ପରାମର୍ଶ ଯେଉଁ କହିଲେ, ପରାମର୍ଶ କିଏ ଦେଉଛି, କାହାକୁ ଦେଉଛି ଆଉ କ'ଣ ଦେଉଛି? ଆମ ପଞ୍ଚାୟତର ସରପଞ୍ଚ ବା ୱାର୍ଡ ମେମ୍ବର ସବୁକିଛି ଆସି କହୁଛନ୍ତି ଆମେ ଏମିତି କରିବୁ ସେମିତି କରିବୁ, କିନ୍ତୁ କେହି କିଛି କରିପାରୁନାହାନ୍ତି। ଆମେ ବହୁତ ଥର ଆମେ କମ୍ପ୍ଲେନ୍ କଲୁଣି ରାସ୍ତା ଖରାପ ହେଉଛି, ଗୋଟେ ପେସେଣ୍ଟକୁ ନେଇକି ଆସିଲେ ତାକୁ ଖଟିଆରେ ବୋହିକି ନେଇକି ଯିବାକୁ ପଡ଼ୁଛି, ଆମ୍ବୁଲାନ୍ସ ଆସିକି ପଶିପାରୁନି ଏଠି। ଆମ୍ବୁଲାନ୍ସ ଆସିଲେ କେଉଁଠି ରୁହେ? ଆମ୍ବୁଲାନ୍ସଟା ଆସିଲେ କେଉଁ ଜାଗାରେ ରୁହେ? ମେନ୍ ରୋଡ଼ ଉପରେ ଆଜ୍ଞା ରୁହେ, ମେନ୍ ରୋଡ଼ରେ ରହିବ ଆଜ୍ଞା। ଆଚ୍ଛା, ତାପରେ ଏଠୁ ଆମେ ବୋହିକି ନେଇକି ଯିବା କ'ଣ କରିବୁ? ଏମିତି କେବେ ଆସିଛି ପରିସ୍ଥିତି? ଆସିଛି କ'ଣ କେମିତି ହେଇଥିଲା ଟିକେ କହିବେ, କ'ଣ ସିଚୁଏସନ୍? ଜଣଙ୍କର ଡେଲିଭରି କେସ୍ରେ ସିଏ ହଠାତ୍ ତାଙ୍କର ପେନ୍ ହେଲା, ସିଏ ତାଙ୍କୁ ଆମେ ଖଟିଆରେ ନେଇକି ସେଠି ଆଡ଼ମିଟ୍ କରିଛୁ ଆମ୍ବୁଲାନ୍ସ ପାଖରେ, ସେଠୁ ନେଇକି ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ଭାଇ ଦେଖିକି ଦେଖିକି ଦେଖନ୍ତୁ ମ୍ୟାମ୍, ଆପଣ ଦେଖନ୍ତୁ ରାସ୍ତାର ସିଚୁଏସନ୍ କେମିତି, ଏମିତିଆ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ ଆଜ୍ଞା, ଏବେ ତ ସେ ଛୁଆଟା ପଡ଼ି ଯାଇଥାନ୍ତା। ଆମେ ମ୍ୟାମ୍ ଆମେ କ'ଣ କରିବୁ, 3-3 ଆମେ କହିକି ନା ବି ବିଜେଡି ଦଳ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ମାନେ 3-3 ଯୋଉ ପ୍ରାର୍ଥୀ କରିଛ? 3-3 ପ୍ରାର୍ଥୀ ମ୍ୟାମ୍ ବିଜେଡିର। ଆଚ୍ଛା, ଏପର୍ଯ୍ୟନ୍ତ ଆମର କିଛି ଆକ୍ସନ୍ ନେଉନାହାନ୍ତି ମ୍ୟାମ୍, ଆମେ କାହା ପାଖରେ ଯାଇ ଗୁହାରି କରିବୁ? ଆପଣ ନିଜେ କୁହନ୍ତୁ। ପ୍ରାର୍ଥୀ ବଦଳିଛି କିନ୍ତୁ ଚିହ୍ନ ବଦଳିନି, ଚିହ୍ନ ବଦଳିନି ନାହିଁ ମ୍ୟାମ୍। ଭାଇ ତମେ ଯେଉଁ କହିଲ ନେତା ମନ୍ତ୍ରୀ ଆସନ୍ତି ଏଇ ରାସ୍ତା ଦେଇକି, ଆସନ୍ତି ଏଇ ରାସ୍ତା ଦେଇକି ଯାଆନ୍ତି, ଆଉ ସବୁ ନେତା ମନ୍ତ୍ରୀ ଚାହାନ୍ତି କି ଗାଁର ଯୁବପିଢ଼ି ତାଙ୍କର ସଂଗଠନରେ ରୁହନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ, ତମେମାନେ ସବୁ ଯୁବପିଢ଼ି କ'ଣ କହିବ ଏ ରାସ୍ତା? ତମେ ଯୁବପିଢ଼ି ଥାଇକି ବି କାହିଁକି ହେଇପାରୁନି? ଯୁବପିଢ଼ି ଆମେ କ'ଣ କରିପାରିବୁ? ଆଉ ଆମେ କହୁଛୁ କରିବା ପାଇଁ କରୁନାହାନ୍ତି, ସିଏ ଆସୁଛନ୍ତି ଭୋଟ ଦିଅ ଆମକୁ ଏମିତି କରିବୁ ସେମିତି କରିବୁ ସବୁକିଛି ବାବଦରେ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାମ କିଛି ହେଇପାରୁନାହିଁ। ଆଉ ଯୁବପିଢ଼ି ଯେତେବେଳେ ଆଗକୁ ବାହାରୁଛନ୍ତି ତାଙ୍କୁ ଦବେଇ ଦିଆଯାଉଛି, ଏଠି ଦବେଇ ଦିଆଯାଉଛି। ଦବେଇ କ'ଣ ଦିଆଯାଉଛି? ସବୁ ବିଲ୍ ଫିଲ୍ ହେଲେ କରୁନାହାନ୍ତି, ମାଟି ଫାଟି ପକେଇ ଦେଇକି ଆହୁରି ଅଧିକା ରାସ୍ତାଟା ପୁରା ମାନେ ଧଚ ହେଇଯାଉଛି, ଆଉ ଲୋକ ବି ଆଉ ଯାଇପାରିବେ। ଆଚ୍ଛା, ଯେତେବେଳେ କାମ ଆସୁଛି ରାସ୍ତା ଉପରେ ମାଟି ଗଡ଼ୁଛି, ମାଟି ପକା ହେଇଯାଉଛି ଆହୁରି ଆଜ୍ଞା। ବର୍ଷା ହେଲା ପରେ ପାଣି ଜମିଲା, ଆଣିକି ମାଟି ଢାଳିଦେଲେ, ଯାହାଫଳରେ କି ଅଧିକ କାଦୁଅ ହେଇଗଲା, ଗାଡ଼ି ମଟର ଗଲାବେଳକୁ ସ୍ଲିପ୍ ହେଉଛି ଚକା, ଏମିତିକି ପେସେଣ୍ଟ ନେଇ ଗଲାବେଳକୁ ବି ଗାଡ଼ିରୁ ବାଇକ୍ରୁ ଗଳି ପଡ଼ୁଛନ୍ତି, ଏଠି ଲୋକ ହାତ ଗୋଡ଼ ଭାଙ୍ଗିକି ଏଠୁ ଯାଇଛନ୍ତି। ଆଚ୍ଛା, ରୋଗ ଗୋଟେ ରୋଗ ଦେଖେଇବା ପାଇଁ ଯାଉଥିବେ, ଆଉ ଗୋଟେ ରୋଗ ନେଇକି ଯିବାକୁ ପଡ଼ୁଛି, ଆଉ ଗୋଟେ ରୋଗ ନେଇକି ଯିବାକୁ ପଡ଼ୁଛି। ମାଟି କେତେ ଢାଳନ୍ତି, କ'ଣ ଢାଳନ୍ତି? ଗୋଟେ ଟ୍ରିପ୍ ମାଟି ହେଲେ ଟୋଟାଲି 1.5 କିଲୋମିଟର ବାଟ ସେ ଢାଳି ଦେଇକି ପଳେଇବେ। କ'ଣ ନା ରାସ୍ତା କାମ ହେଇଗଲା, ରାସ୍ତା କାମ ହେଇଯାଇଛି, ଆମେ ଶୁଣିବାକୁ ପାଇଲୁ ଯେ ରାସ୍ତା କାମ ହେଇଯାଇଛି, କିନ୍ତୁ ଆମେ କାଦୁଅରେ ଚାଲୁଛୁ। ଆମେ ଯାହା ଜାଣୁ କି ସାଧାରଣ ଲୋକ ଯାହା କୁହନ୍ତି, ମତ ପରିବର୍ତ୍ତନ ହେଲେ ନେତା ମନ୍ତ୍ରୀଙ୍କ କାନରେ ଚେତା ପଶେ ଆଉ ସେମାନେ କାମ କରନ୍ତି। ମତ ପରିବର୍ତ୍ତନ ହେଲା ପରେ ବି କାହିଁକି ହେଇନି? ଏ ସରକାର ହିଁ ସେଇଆ। କୋଉ ସରକାର? ଏ ସରକାର ସେଇଆ, ବିଜେଡି ସରକାରଟା ହିଁ ସେଇଆ, ଯାହା କଲେ ବି ସେ ତାଙ୍କୁ କିଛି ଫରକ ପଡ଼େ ନାହିଁ ଆଦିରେ, କେବଳ ସେ ତାଙ୍କ ନିଜ ଗୋଡ଼ ହଳଦିଆ କରିବାକୁ ଚାହାନ୍ତି, ଗରିବଙ୍କ କଷ୍ଟ ସେ ଦେଖିପାରନ୍ତିନି, ସେଇଟା ତାଙ୍କ ଆଖିକି ଦେଖାଯାଏନି। ସରକାର ବହୁତ ଯୋଜନା କରିଛନ୍ତି, କିଛି ସୁବିଧା ନାହିଁ ଏଠି, ବହୁତ ଯୋଜନା କିଛି ଆମ ପାଇଁ କିଛି ଯୋଜନା ନାହିଁ। ଏଇ ଯୋଉ ବିଜୁ ପକ୍କା ଘର ଆସିଛି, ବହୁତ ଯୋଜନା ଭିତରେ ଆପଣ କହୁଛନ୍ତି ସରକାରଙ୍କର ବହୁତ ଯୋଜନା ଅଛି, ବହୁତ ଯୋଜନା ଭିତରେ ଆମ ଯୋଜନା, ଏଇଟା କି ଯୋଜନା? ଆମ ଯୋଜନା ପେସେଣ୍ଟ ନେଇକି ପହଞ୍ଚାଇ ପାରିବୁନି ଠିକ୍ ଟାଇମ୍ରେ, ପେସେଣ୍ଟ ଡେଟ୍ କରିବ, ଏକ୍ସପାୟାର କରିବ, ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ଘର ପାଖରେ ପହଞ୍ଚି ପାରିବନି,
ଦେଖନ୍ତୁ ମ୍ୟାମ୍, ଏଇଟା ହେଉଛି କାଦୁଅ ଯୋଜନା, ଆଜିର ବିକାଶ।